ପବିତ୍ର ଘୋଷଯାତ୍ରାରେ କୋଭିଡ କଟକଣା ଭିତରେ ପୁରୀରେ ଗଡ଼ିଲା ରଥ। ଘରେ ରହି ସମସ୍ତେ ରଥଯାତ୍ରାକୁ ଉପଭୋଗ କରିଥିବା ବେଳେ ବିଶିଷ୍ଟ ବ୍ୟକ୍ତି ଥିଲେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ଆଜି ଟ୍ୱିଟ୍ କରି ରଥଯାତ୍ରାର ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଥଯାତ୍ରା ସୁଖ, ସମୃଦ୍ଧି, ଆରୋଗ୍ୟ ଓ ସୌଭାଗ୍ୟ ଆଣିଦେଉ ବୋଲି କାମନା କରିଛନ୍ତି ମୋଦି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରଥଯାତ୍ରା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଘରେ ରହି ରଥଯାତ୍ରାର ସିଧା ପ୍ରସାରଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରା ଦେଖୁଥିବା ବେଳେ ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇ ଠାକୁରଙ୍କୁ ପ୍ରଣାମ କରୁଥିବା ଦେଖିବାକୁ ମିଳିଛି। କୋଟି କୋଟି ଶ୍ରଦ୍ଧାଳୁ ଟିଭି ମାଧ୍ୟମରେ ଦେଖିଲେ ରଥଯାତ୍ରା। ଏହାସହ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ରଥରେ ମହାପ୍ରଭୁଙ୍କୁ ଦେଖି ମନ ବିଭୋର ହୋଇଯାଉଛି। ମହାପ୍ରଭୁ ଆମ ସମସ୍ତଙ୍କର ଗୁହାରି ଶୁଣିବେ। ଏଭଳି କଠିନ ସମୟ ଶୀଘ୍ର ଦୂର ହେବ ଏବଂ ସମସ୍ତଙ୍କର କଲ୍ୟାଣ ହେବ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଘୋଷଯାତ୍ରାର ଶୁଭେଚ୍ଛା ଜଣାଇବା ସହ ଘରେ ରହି ରଥଯାତ୍ରା ଦେଖିଛନ୍ତି। ସେପଟେ କୋଭିଡ କଟକଣା ମଧ୍ୟରେ ପୁରୀରେ ଘୋଷଯାତ୍ରା କରାଯାଇଥିବା ବେଳେ ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ମନ୍ଦିର ବେଡ଼ା ଭିତରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ନୂଆଦିଲ୍ଲୀ ହଜକଚ୍ରେ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ସମସ୍ତ ନୀତିକାନ୍ତି ସହ ରଥଯାତ୍ରା କରାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ନିଆଯାଇଥିଲା। କଟକଣା ମଧ୍ୟରେ ତିନି ଦିଅଁଙ୍କୁ ଧାଡ଼ି ପହଣ୍ଡି କରି ରଥକୁ ନିଆଯାଇଥିଲା। ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ବାରଣ ଥିଲା। କେବଳ ସେବାୟତମାନଙ୍କ ମଧ୍ୟରେ ରଥଯାତ୍ରା କରାଯାଇଛି। ଘଣ୍ଟ ଝାଞ୍ଜ କୀର୍ତ୍ତନରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ତେବେ ହଜକଚ୍ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରାୟଗଡ଼ା ଜିଲ୍ଲା ଗୁଣପୁର ମନ୍ଦିର ବେଳା ଭିତରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଗୁଣପୁର ଉପଖଣ୍ଡ ସମସ୍ତ ଜଗନ୍ନାଥ ମନ୍ଦିର ପରିସର ଭିତରେ 144 ଧାରା ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଗୁଣପୁରର ତଲାରି ଯାତ୍ରା ଏକ ନିଆରା ରୀତିନୀତି ଓ ପରମ୍ପରାରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏଠାରେ 2 ଜଗନ୍ନାଥ ମନ୍ଦିର ପାଇଁ 2 ରଥ ନିର୍ମାଣ ହୋଇଥାଏ। 2 ରଥରେ ଚତୁର୍ଦ୍ଧା ବିଗ୍ରହ ବିଜେ କରି ଗୋଟିଏ ଦାଣ୍ଡରେ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି। ଆଡ଼ପ ମଣ୍ଡପରେ 10 ବେଶ ଅନୁଷ୍ଠିତ ହେବା ସହ ଖଡ଼ା ଘାଣ୍ଟ ତରକାରୀ, ଚାରୁ ଓ ଅନ୍ନପ୍ରସାଦ ଭୋଗ ଅତି ପ୍ରସିଦ୍ଧ ଲାଭ କରିଛି। ବିଶ୍ୱର ଅନ୍ୟ ଜାଗାରେ, ଭାରତବର୍ଷର ଅନ୍ୟ ଜାଗାରେ, ଓଡ଼ିଶାର ଅନ୍ୟ ଜାଗାରେ ଯେଉଁଠି ମହାପ୍ରଭୁଙ୍କର ରଥଯାତ୍ରା ହୁଏ ସେଇଠି ଆଜି କେବଳ ମନ୍ଦିରରେ ହିଁ ଦର୍ଶନ ହେଉଛି। ମୋର ବି ଆଜି ସୌଭାଗ୍ୟ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏ ହାଉସ୍ ଖାଉସ୍ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆଜିର ଇଏ ସଙ୍କଟର ଘଡ଼ିରେ ବିଶ୍ୱ ଯେତେବେଳେ କରୋନାକୁ ହରାଇବା ପାଇଁ କଟିବଦ୍ଧ, ମହାପ୍ରଭୁଙ୍କର ଆଶୀର୍ବାଦ ଅତ୍ୟନ୍ତ ଆବଶ୍ୟକତା ଅଛି। ଇଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କ ଶରଣରେ ରହି ଇଏ ସ୍ଥିତିକୁ ସାମ୍ନା କରୁଛନ୍ତି। ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞ। ଇଏ ସବୁ ତାଙ୍କରି ଲୀଳା, ସିଏ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ରଥଯାତ୍ରାରେ ବାଧା ଦେଇପାରିନି କରୋନା। ଭାବ ବିରୋଧିଆ କାଳିଆ ଠାକୁର ପାଖରୁ ନହେଲେ ବି ଦୂରରୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଟାଇମ୍ସ।